ଆଜି ଅଛି ପାଉଁଶିଆ ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ପ୍ରତିଦ୍ୱନ୍ଦିତା କରିଥିବା ଜଣେ ଆମର ସୁଦକ୍ଷ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବ୍ରଜମୋହନ ଟୁଡୁଙ୍କୁ ଭେଟିବା। ଆଜ୍ଞା ନମସ୍କାର, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ। ମୋ ନାଁ ହେଲା ବ୍ରଜମୋହନ ଟୁଡୁ, ଆଉ ଆମର ପାଉଁଶିଆ ଗ୍ରାମ ପଞ୍ଚାୟତର ପାଉଁଶିଆ ଗ୍ରାମର ବାସିନ୍ଦା। ଆପଣଙ୍କର ଏଇ ବିଗତ 5 ବର୍ଷ ପୂର୍ବରୁ ଯେଉଁ ପଞ୍ଚାୟତ ଗଣ୍ଡାକର ଉନ୍ନତ କେତେ ଦୂର ହେଇଛି, ସେଟା ଆପଣ ଟିକେ ଖାଲି କହିବେ। ଆପଣ ଦେଖନ୍ତୁ, ଆଗରୁ ଯେଉଁ ସରପଞ୍ଚ ପଦବୀରେ ଯେଉଁ ଥିଲେ, ତ କିଛିଟା ଆମର ଗ୍ରାମ ବୁଲାବୁଲି ହିସାବରେ ଆମେ ଯାହା ଦେଖିଲି, କିଛି ଜନତା ମାନେ ଅସନ୍ତୁଷ୍ଟ ଅଛନ୍ତି। ଏମିତିକି ପ୍ରତ୍ୟେକ କାମରେ ତାଙ୍କୁ ଅବହେଳା କରାଯାଇଅଛି। ତେଣୁ ଆମେ ଦେଖିଲି କାହାର ଏପର୍ଯ୍ୟନ୍ତ ଭତ୍ତା ହେଇନାହିଁ, ଯେଉଁମାନେ କି ତାଙ୍କର ଯୋଗ୍ୟତା ହେଇସାରିଛି ସେମାନେ ପାଇନାହାନ୍ତି, ଘର ଏପର୍ଯ୍ୟନ୍ତ ହେଇନି। ମୋ ପରିଚୟ ହେଉଛି, ଗାଁ ହେଉଛି ଜଗନ୍ନାଥପୁର, ମୋ ନାଁ ହେଉଛି ସଭାକର ମହାନ୍ତ। ମୋର ମାଆର ଭତ୍ତା ଏପର୍ଯ୍ୟନ୍ତ ପାଇପାରିଲେନି, ସେଥିପାଇଁ ମୁଁ ଦୁଃଖିତ। 2-3 ଥର ମୁଁ ଆପ୍ଲାଏ କରିସାରିଛି। ମୁଁ ଯାଇକି ଫର୍ମ ଦେଇଥିଲି ତାଙ୍କ ଘରେ ଥରେ, ହେଇ ଏଇ ହେଇଯିବ ହେଇଯିବ କହିକି କହୁଥିଲେ। ମାଆଙ୍କର ବୟସ ହେଉଛି 66 ବର୍ଷ ହେଲାଣି। ଡେଭଲପମେଣ୍ଟ କାମ ତ ସେମିତି କିଛି ନାହିଁ, ଖାଲି ମଝିରେ ଗୋଟେ ଡ୍ରେନ୍ ହେଇଛି ଆଉ ପାଚେରୀଟା ସିଏ ହିଁ କରିଛି, ଆଉ ତ ନା କରିନାହାନ୍ତି। ଯଶୋଦା ସିଂ, ପୂର୍ବତନ ସରପଞ୍ଚ। ହେଇପାରି ନାହିଁ ସେଇ କାମ ଗୁଡ଼ିକ। ତେଣୁ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆପଣ ଗତ 5 ବର୍ଷ ପୂର୍ବରୁ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ହେଇଛି ସେଗୁଡ଼ାକ ମାନେ ସଫିସିଏଣ୍ଟ ହେଇନି ସେଇଟା। ତେଣୁ ଆପଣଙ୍କ ମୁଁ ଏତିକି ପଚାରିବା ପାଇଁ ଚାହୁଁଛି ଯେ ଆପଣ ଯଦି ସରପଞ୍ଚ ହିସାବରେ ପାଉଁଶିଆ ପଞ୍ଚାୟତରୁ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଆପଣଙ୍କର ପଞ୍ଚାୟତ ପ୍ରତି ଆପଣଙ୍କର ବିକାଶର କି କି ସବୁ କାର୍ଯ୍ୟକ୍ରମ ରଖିଛନ୍ତି? ଯେଉଁ ଯେଉଁ ଭୁଲ ଭଟକଣାଟା ରହିଯାଇଛି ଆପଣଙ୍କର ପଞ୍ଚାୟତରେ, ତ ଯେଉଁଟାକି ଆପଣଙ୍କର ଭତ୍ତା ହେଇପାରି ନାହିଁ, ତ ଘର ଏମିତି ପରିସ୍ଥିତିରେ ବି ଜଣେ ଜଣେ ଅଛନ୍ତି କି ଯେଉଁଟାକି ଭଙ୍ଗା କୁଡ଼ିଆ ଘର, ବର୍ଷା ଖରା ତାଙ୍କୁ ସହିତ ବି ମୁସ୍କିଲ ହେଉଛି, ସେଇଗାକୁ ସୁଧାରିବା ନା କି ସେଇଗାକୁ ଆମେ କେରକମ କରିବା, ସେଇ ଚେଷ୍ଟାରେ ଆମେ ଅଛୁ। ତେଣୁ ଆପଣ ନିର୍ବାଚିତ ହେଲା ପରେ ସେ ଆଗକୁ ରହିଛି, ତେଣୁ ଏଇ ନିର୍ବାଚନ, ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଗ୍ରାମ ପଞ୍ଚାୟତର ବାସିନ୍ଦାକୁ ଆପଣ କ'ଣ ସନ୍ଦେଶ ଦେବେ? ସନ୍ଦେଶ ଏତିକି ଦେବା ଯେ ସମସ୍ତେ ମିଳିମିଶି ଆପଣମାନେ ଆମକୁ ଆଗେଇ ଆଣନ୍ତୁ। ଆମେ ଚାହୁଁଛେ ଆପଣଙ୍କ ସାଥିରେ କାମ କରିବା ଏବଂ ଆପଣମାନଙ୍କୁ ନେଇକିରି ପଞ୍ଚାୟତଟାକୁ ଡେଭଲପ୍ କରିବା, ଏତିକି ଆପଣଙ୍କ ପାଖରେ ବିନମ୍ର ଅନୁରୋଧ। ଆପଣଙ୍କ ଚିହ୍ନ କୁହନ୍ତୁ। ଆମର ଚିହ୍ନ ହେଲା, ଆପଣମାନେ ତ ଜାଣିଥିବେ, ମାଛ ଚିହ୍ନ। ଧନ୍ୟବାଦ ବ୍ରଜମୋହନ ଟୁଡୁ। ତେଣୁ ବହୁତ ବହୁତ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଯାହା ଆପଣଙ୍କ ଏଇ ଜଗନ୍ନାଥପୁର ଗ୍ରାମରେ ଭେଟି ଆପଣଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ବା ଭବିଷ୍ୟତର ବିକାଶର କାର୍ଯ୍ୟକ୍ରମ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ମୁଁ ଦୁଲାରାମ ମୁର୍ମୁ, ସ୍ୱସ୍ତିକ ରିପୋର୍ଟର, ବଡ଼ସାଇ ଜନ୍।